Pura kira-kira. Tu semua baik kan? Puto de केवे भी तो सोच रहे थे मेरी ମୁଁ ଏଇ ଅବସ୍ଥାରେ ଏସପି ଅଫିସକୁ ଯିବି ତୋ ବିରୋଧରେ ମୁଁ କମ୍ପ୍ଲେନ୍ ଦେବି ତୋ ଦେହରୁ ଯଦି ଏ ମାଫିଆ ପୋଷାକ ମୁଁ ଖୋଲି ନ ଦେଇଛି ମୋ ନାଁଟା ବି ମୋହିନୀ ନୁହଁ ବର୍ବାଦ କରିଦେବି ତତେ ବର୍ବାଦ କରିଦେବି ତତେ Maka jenicu. Ah? This one part crime. Mukaharan ho. Na ye समाज हो ना वो परिवार हो और गोटा अलग दुनिया गोटा लिया इच्छा ମୋ ବିରୁଦ୍ଧରେ ଏସପି ପାଖରେ ତୁ କମ୍ପ୍ଲେନ୍ କରିବୁ ମୋ ଦେହରେ ମାଟିଆ ପଟି ତୁ ଖୋଲିଦେବୁ ନାଇଁ ତା ପୂର୍ବରୁ ମୋ ଟାର୍ଗେଟ ମୁଁ ଫୁଲଫିଲ୍ କରିଦେବି One, two, four, two, one. Lagi lah.